डिसेंबर 1 रु कलिंग स्टेडियम रे आरंभ हेबो हॉकी विश्व लीग फाइनल्स एथि पई आजि भुवनेश्वर रे पहुंचि छंती विश्वर नंबर 1 टीम अर्जेंटीना टॉप टीम भाबरे श्रेष्ठ प्रदर्शन आसारे टीम अर्जेंटीना सेभळी मध्यान रे पहुंचि छि जर्मनी दल भलो प्रदर्शन करी फाइनल खेलिबाकु आशा रखि छि जर्मनी पूर्वर भारत ऑस्ट्रेलिया इंग्लैंड बेल्जियम दल भुवनेश्वर रे पहुंचि सारि छंती We need to improve a lot because in this tournament we have 9 new players, so it's not going to be easy for us. And I think we have to go step by step and enjoy the whole tournament. We only had 3 games against England before, so we had Bundesliga who just finished, but we've played them 3 times. So it's a short preparation, but we'll have a prep match here against Belgium and Spain, and then we're looking forward to a great tournament here. ଆଉ ମାତ୍ର 2 ଦିନ ପରେ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବ ହକି ମହାସମର ମହାମୁହିଁ ହେବେ ବିଶ୍ୱର ଶ୍ରେଷ୍ଠ 8ଟି ହକି ଟିମ୍ ଖେଳାଳିଙ୍କୁ ସହାୟତା କରିବା ପାଇଁ ସ୍ୱତନ୍ତ୍ର ଭଲ୍ୟୁଣ୍ଟର ନିୟୋଜିତ ହୋଇଛନ୍ତି ଅନ୍ତର୍ଜାତୀୟ ପ୍ରତିଯୋଗିତାର ଅଂଶ ହୋଇ ବେଶ୍ କିଛି ଜ୍ଞାନ ଆହରଣ କରିଛନ୍ତି ଏହି ଭଲ୍ୟୁଣ୍ଟର ଷ୍ଟାଡିୟମରୁ ଏୟାରପୋର୍ଟ ହୋଟେଲ ହସ୍ପିଟାଲିଟି ଏୟାରପୋର୍ଟରୁ ଲଗେଜ୍ ଆଣିବା ହେଉ ଅବା ଷ୍ଟାଡିୟମରେ ଶାନ୍ତି ଶୃଙ୍ଖଳା ରକ୍ଷା କିମ୍ବା ପଡ଼ିଆରେ ବଲ୍ ବୟର ସହାୟତା ଖେଳାଳିଙ୍କୁ ସବୁ ପ୍ରକାର ସହାୟତା ପାଇଁ ନିୟୋଜିତ ହୋଇଛନ୍ତି ଭଲ୍ୟୁଣ୍ଟର ସବୁଠୁ ବଡ଼ କଥା ହେଉଛି ଏହି ଭଲ୍ୟୁଣ୍ଟରମାନେ ବି ଜଣେ ଜଣେ ଖେଳାଳି କିଏ ଫୁଟବଲ ଖେଳାଳି ତ ଆଉ କିଏ କୁସ୍ତି ଯୋଦ୍ଧା ହେଲେ ଏମିତି ଦାୟିତ୍ୱ ପାଇଁ ବେଶ୍ ଉତ୍ସାହିତ ଏହି ଭଲ୍ୟୁଣ୍ଟରମାନେ ଏୟାରପୋର୍ଟରେ ଯେଉଁ ପ୍ଲେୟାରମାନେ ଆସିବେ ସେମାନଙ୍କୁ ପିକଅପ୍ କରିବୁ ଆଉ ସେମାନଙ୍କୁ ଆସିଷ୍ଟ କଲା ପରେ ସେଠୁ ତାପରଠୁ ଯେତେବେଳେ ଗେମ୍ ଆରମ୍ଭ ହେବ ଆମେ ଆମର ସେଠୁ ଅଲଗା ସାର୍ କହିଛନ୍ତି ଯେ ଆମକୁ ଅଲଗା ଡ୍ୟୁଟିରେ ଇଏ କରାଯିବ ତ ତାଙ୍କ ସହିତ ମାନେ ହେଲ୍ପ କରୁଥିବାରୁ ଆଉ ନଲେଜ୍ ବି କିଛି ଗେନ୍ ହେଉଛି ବହୁତ ଖୁସି ଲାଗୁଛି ହଁ ବହୁତ ମାନେ ଏସ୍ପେସିଆଲି ଜାଣୁଛୁ ଗେମ୍ କେମିତି ଗେମ୍ ଅର୍ଗାନାଇଜ୍ ଶିଖୁଛୁ ମାନେ ମାନେ ଓଡ଼ିଶାରେ କେମିତି ଅର୍ଗାନାଇଜ୍ କରୁଛି ଆମେ ବି ଲାଇଫ୍ରେ ଟିଚର୍ ହେବୁ କି କେଉଁଠି ଅର୍ଗାନାଇଜ୍ କରିବୁ ହଁ କେମିତି ଆମେ ଜାଣିବୁ ଆମ ପ୍ଲେୟାରମାନେ ଆମେ ବି ଯେଉଁଠୁ କୋଚ୍ ହେଇକି ଯିବୁ ଆମ ପ୍ଲେୟାରମାନେ କେମିତି ଯିବେ କେମିତି ଅର୍ଗାନାଇଜ୍ କରିବାକୁ ପଡ଼ିବ ସରକାରୀ ଶାରୀରିକ ଶିକ୍ଷା କଲେଜ ଏବଂ ସ୍ପୋର୍ଟସ୍ ହଷ୍ଟେଲରେ ପାଖାପାଖି 150 ଛାତ୍ର ଭଲ୍ୟୁଣ୍ଟର ନିୟୋଜିତ ହୋଇଛନ୍ତି ସୁନ୍ଦରଗଡ଼ ହଷ୍ଟେଲରୁ 20 ଜଣ ହକି ଖେଳାଳିଙ୍କୁ ବଲ୍ ବୟ ଭାବେ ଅଣାଯାଇଛି ମ୍ୟାଚ୍ ବେଳେ ଏମାନେ ଖେଳାଳିଙ୍କୁ ବଲ୍ ଦେବାରେ ସହାୟତା କରିବେ ଏୟାରପୋର୍ଟଠାରୁ ଆରମ୍ଭ କରି କଳିଙ୍ଗ ଷ୍ଟାଡିୟମରେ ଏଠି ତାଙ୍କର ଯାହା ଯାହା ଆବଶ୍ୟକ କାମ ସବୁ ଅଛି ସବୁ ଜାଗା ଆମେ ହକି ଇଣ୍ଡିଆଙ୍କୁ ଭଲେଣ୍ଟିୟରମାନଙ୍କୁ ତାଙ୍କ ଅଧୀନକୁ ଦେଇଛୁ ସେମାନେ ତାଙ୍କ ନିର୍ଦ୍ଦେଶ ସେମାନେ ଠିକ୍ ସୁଚାରୁ ରୂପେ ତାଙ୍କ କାମ ଚାଲୁ ରଖିଛନ୍ତି ତା ବାଦ 20 ଜଣ ଆମର ସୁନ୍ଦରଗଡ଼ର ହକି ବଏଜ୍ ତାକୁ ମଧ୍ୟ ଅଣାଯାଇଛି ଏଠି ବଲ୍ ବଏ କାମ କରିବା ପାଇଁ ଖେଳ ଖେଳାଳି ଅଧିକାରୀ ବିଶ୍ୱ ହକି ଲିଗ୍ ଫାଇନାଲକୁ ନେଇ ସବୁଠି ଉତ୍ସାହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ଶୁଭଲକ୍ଷ୍ମୀ ବଳ ଇଟିଭି ନ୍ୟୁଜ୍